ନମସ୍କାର। ପ୍ରଥମାଷ୍ଟମୀର ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଯେଉଁମାନେ ଘରର ବଡ଼ ସନ୍ତାନ କିମ୍ବା ସନ୍ତତି ହେଇଥିବେ, ସେମାନେ ତ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ ଏବଂ ପିଠା ଖାଇବେ। ଟିକେ ପୂଜା ବି ହେବ ତାଙ୍କର ବନ୍ଦାଣ ସହିତ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଆଜି ଏଣ୍ଡୁରି ପିଠା ବନେଇକି ଦେଖେଇବି। ଯେମିତିକି ଆମର ସାଧାରଣ ଘରେ ଚକୁଳି ପିଠା ବନା ହୁଏ, ମୁଁ ଠିକ୍ ସେହିପରି ବନେଇଛି। 2 କପ୍ ଚାଉଳରେ 1 କପ୍ ବିରି ଦେଇକି ତାକୁ ମୁଁ ଭଲସେ ବାଟିକି 7ରୁ 8 ଘଣ୍ଟା ଫୁଲିବା ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ବନଉଛି। ଏଠି ହଳଦୀ ପତ୍ରକୁ ମୁଁ ଧୋଇକି ରଖିଥିଲି। ଏଥିରେ ତେଲ ଦେବା ବିଲକୁଲ ବି ଦରକାର ନାହିଁ। ବାସ୍, ଗୋଟେ ଥର ମୁଁ ଆଣ ଦେଲି। ତାପରେ ନଡ଼ିଆକୁ ମୁଁ ଚିନି ଦେଇକି ଭାଜିକି ରଖିଥିଲି, ତାକୁ ଦେଇକି ପୁଣି ଥରେ ଆଣ ଦେଇକି ଏମିତି ଗୁଡ଼େଇ ଦେଲି। ଏଥିରେ ବିଲକୁଲ ବି ତେଲ ଦେବା ଦରକାର ନାହିଁ। ଆଣକୁ ଟିକେ ମୋଟା କଲେ ବାସ୍, ସେ ପିଠା ବଢ଼ିଆ ସେ ହେଇଯିବ। ନର୍ମାଲି ଘରେ ତ ଚକୁଳି ପାଇଁ ଟିକେ ପତଳା ଆଣ କରନ୍ତି, କିନ୍ତୁ ଏଣ୍ଡୁରି ପାଇଁ ଟିକେ ମୋଟା ଆଣ ଦରକାର, ଯେମିତି ଇଟିଲିର। କିନ୍ତୁ ଇଟିଲିଠୁ ବି ଆଉ ଟିକେ ମୋଟା ଇଏ ହେଲେ ଭଲ ହେବ। କିନ୍ତୁ 7ରୁ 8 ଘଣ୍ଟା ଯେହେତୁ ମୁଁ ୟାକୁ ଫୁଲିବା ପାଇଁ ବାହାରେ ଖୋଲାରେ ଛାଡ଼ି ଦେଇଥିଲି, ଯାହାଫଳରେ କି ମୋର ବିନା ସୋଡ଼ାରେ ବି ଆମର ପିଠା ବହୁତ ନରମ ହେଇଥିଲା। ଆଉ ଏଠି ଦେଖନ୍ତୁ, ମୁଁ କିଛିଟା ଇଡ଼ଲି ବି ବନେଇକି ଦେଖାଉଛି। ମୁଁ ଯେହେତୁ ସାଧା ଇଡ଼ଲି ଖାଏ, ମୋତେ ପୁରବାଲା ଭଲ ଲାଗେନି, ତ ମୁଁ ଏଠି ସାଧା ବନେଇ ଦେଉଛି ଆଉ କିଛିଟା ମୁଁ ପୁରବାଲା ବି ବନଉଛି। ତ ପୁରବାଲା ବି ଆମେ ଠିକ୍ ସେମିତି ବନେଇବା। ପ୍ରଥମେ କିଛି ବ୍ୟାଟର ଦେଇଦେବା, ତାପରେ ଆମେ ପୁର ଦେଇକି ପୁଣି ଆମେ ଆଣ ଦେବା। ଏସବୁ ପ୍ରୋସେସ୍ ତ ଆପଣ ସମସ୍ତଙ୍କୁ ଜଣା, କିନ୍ତୁ ତଥାପି ଭାବିଲି ମୁଁ ଥରେ ଦେଖେଇଦେବି। ଆପଣମାନେ କେମିତି ପିଠା କରନ୍ତି, ମୋତେ ନିଶ୍ଚୟ କହିବେ। ମୁଁ ଜାଣିଛି ଆପଣମାନେ ବହୁତ ପ୍ରକାରର ପିଠା ଶିଖିଥିବେ ଆଉ ବହୁତ ବଢ଼ିଆ ସେ ବନଉଥିବେ। କିନ୍ତୁ ମୁଁ ବି ଆଜି ବନେଇଛି ପ୍ରଥମାଷ୍ଟମୀରେ, ଯେହେତୁ ଆମର ବିଧି ଅଛି ଘରେ କି ଏଣ୍ଡୁରି ଟିକେ ଲଗେଇକି ଠାକୁରଙ୍କୁ ଟିକେ ଭୋଗ ଲଗେଇବା, ଘରେ ଯିଏ ବଡ଼ ହେଇଥିବେ ତାଙ୍କୁ ଆଜି ଖୁଏଇବା। ତ ମୁଁ ସେଥିପାଇଁ ଟିକେ ଘରେ ଠାକୁରଙ୍କୁ ପୂଜା କଲି। ଆଉ ଯେହେତୁ ସିଏ ହେଉଛନ୍ତି ଘରର ବଡ଼, ମୁଁ ତ ଆମ ଘରର ଛୋଟ, କିନ୍ତୁ ଯେହେତୁ ସେ ବଡ଼, ମୁଁ ତାଙ୍କୁ ଆଜି ପୂଜା ଟିକେ କଲି ଏବଂ ପିଠା ତାଙ୍କୁ ଖାଇବାକୁ ଦେଲି। ଏବଂ ମୁଁ ବି ବାହାଘର ପରେ ଯେହେତୁ ବଡ଼ ବୋହୂ ହେଇଗଲି, ସେଥିପାଇଁ ମୁଁ ମଧ୍ୟ ନୂଆ ପିନ୍ଧିଛି। କିନ୍ତୁ ମୁଁ ଆମ ଘରର ଛୋଟ ହେଲେ ବି ମୁଁ ପିନ୍ଧେ, କାହିଁକି ନା ଆମ ଘରେ ଦୁଇ ଜଣଙ୍କ ପାଇଁ ଏକାବେଳେ ଡ୍ରେସ୍ ହୁଏ। ତ ମୁଁ ବି ଅଷ୍ଟମୀରେ ପିନ୍ଧେ, ଛୁଆରୁ ବି ପିନ୍ଧି ଆସିଛି। ଆଉ ବାହାଘର ପରେ ଏଇଟା ତ ମୋର ପୁରା ହକ୍ ହିଁ ବନିଗଲା, ଯେହେତୁ ମୁଁ ବଡ଼ ବୋହୂ ହେଇଗଲି। ତ ଏବେ ଆମେ ୟାକୁ, ମୁଁ ଇଟଲି ଛାଞ୍ଚରେ ପାଣି ଦେଇକି ତାକୁ ମୁଁ ଗରମ କରିଦେଇଛି। ଏବେ ଆମେ ଏଣ୍ଡୁରିକୁ ୟା ଉପରେ ଥୋଇଦେବା। ଇଟିଲି ଛାଞ୍ଚରେ ତେଲ ଦେଇକି ମୁଁ ଇଟଲି ବସେଇଛି। ଏଟା ମୁଁ ଦେଖେଇନି ଆପଣମାନଙ୍କୁ, ଆପଣମାନେ ଭାବିବେନି ଯେ ମୁଁ ତେଲ ଦେଇନି ବୋଲି। ମୁଁ ରିଫାଇନ୍ ତେଲ ଦେଇଛି, ତାପରେ ମୁଁ ଇଟଲି ବସେଇଛି। ଏବେ ୟାକୁ ଦେଇକି ଆମେ 15 ମିନିଟ୍ ଖଣ୍ଡେ ତାଙ୍କୁ ଏମିତି ବନ୍ଦ କରିକି ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। 15 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ଇଏ ଆମର ସିଝି ଯାଇଥିବ। କାହିଁକି ନା ମୋର ଗୋଟେ ମାପ ମୁଁ ରଖିଦେଇଛି କି ମୁଁ ଏତିକି ମୋଟାର ଆଣ ରଖିବି କି ଏତିକି ପତଳାର ଆଣ ରଖିବି, ତ ଏତିକି ସମୟ ପାଇଁ ମୋତେ ଏତିକି ଟାଇମ୍ ଲାଗିବ ଇଡ଼ଲି ବନିବା ପାଇଁ। ତ ମୋର ସେଇ ହିସାବରେ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ବନିଯାଇଛି। ଏବେ ମୁଁ ଇଡ଼ଲି ସବୁ କାଢ଼ି ନେଲି। ଏବେ ମୁଁ ୟାକୁ ବି କାଢ଼ି ନେଉଛି, ଏଣ୍ଡୁରି ପିଠାକୁ। ଏବେ ଦେଖନ୍ତୁ, ମୋର ଇଡ଼ଲି ଆଉ ଏଣ୍ଡୁରି ସବୁ ବାହାରି ଗଲାଣି। ଏବେ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ଦେଖାଉଛି। ଆଉ ତା ସହିତ ଖାଇବା ପାଇଁ ମୁଁ ଆଳୁ ମଟର ତରକାରୀ କରିଥିଲି। ଦେଖନ୍ତୁ, ଯେଉଁମାନେ ଚାହିଁବେ ପୁରବାଲା କରିପାରିବେ, ସାଧା ବି କରିପାରିବେ। ମୋତେ ପୁରବାଲା ଭଲ ଲାଗେନି, ତ ମୁଁ ମୋ ପାଇଁ ସାଧା କରେ, କିନ୍ତୁ ତାଙ୍କୁ ପୁରବାଲା ଭଲ ଲାଗେ। ମୁଁ ସେଥିପାଇଁ ପୁରବାଲାର ସବୁ ବନେଇଛି। ଆପଣମାନଙ୍କୁ ବିନା ପୁରବାଲା ଭଲ ଲାଗେ ନା ପୁରବାଲା ଭଲ ଲାଗେ, ନିଶ୍ଚୟ କହିବେ। ରହିଲି, ନମସ୍କାର।